ମୋ ନାଁ ରଶ୍ମିତା ଦାସ ନୂଆ ସାହି ଘର। ଆମର ଏକାମ୍ରେଶ୍ୱର ମହାଦେବ ପାଖରେ ଯୋଉ ଅନୁଷ୍ଠିତ ଶିବ ବିବାହ ତାଙ୍କ ବିଷୟରେ କଣ କରିବେ? ଶିବ ବିବାହ ତ ଶୀତଳ ଷଷ୍ଠୀ ପୂର୍ବ ଦିନ ଶିବଙ୍କ ବିବାହ କରାଯାଏ। ମୁଁ ହଉଛି ପାର୍ବତୀଙ୍କ ମା। ଆଉ ପାର୍ବତୀଙ୍କ ମା ହେଇକି ବାହାଘର କରିବା ମତେ ବହୁତ ଖୁସି ଲାଗୁଛି। ଆଉ ଏକାମ୍ରେଶ୍ୱର ବହୁତ ପ୍ରତ୍ୟକ୍ଷ ଠାକୁର। ପ୍ରତ୍ୟେକ ସୋମବାର ସଂକ୍ରାନ୍ତି ଦିନ ବହୁତ ଲୋକ ଏଠିକି ଆସନ୍ତି। ଆଉ ଠାକୁର ବି ବହୁତ ପ୍ରତ୍ୟକ୍ଷ ଠାକୁର। ଯାହା ଆପଣ ମନସ୍କାମନା କରିବେ ନିଶ୍ଚିନ୍ତ ପୂର୍ଣ୍ଣ ହେବ। ଆଜି ଆପଣ ଶିବଙ୍କର ମା ହେଇଛନ୍ତି, ପାର୍ବତୀଙ୍କର ମା ହେଇଛି। ତ ବିବାହରେ କଣ ନୀତି ନିୟମ ଅଛି ଟିକେ କୁହନ୍ତୁ? ଯେମିତି ମାନବ ଧର୍ମରେ ଯେମିତି ବିବାହ କରାଯାଏ ସେଇଭଳି ବିବାହ କରାଯାଉଛି। ଯେମିତି ଆସିଲେ ବର ବାଟ ବରଣ ହବ, ତାପରେ ହାତ ଗଣ୍ଠି ପଡିବ, ଅଳତା ସିନ୍ଦୁର ହବ, ସେଇଭଳି ସବୁ କରାହଉଛି ଆଉ ପୁରା ସିଷ୍ଟମ ଅନୁସାରେ ଆଉ ଯେମିତି ମଣିଷ ମନେ କରିବେ ସେଇଭଳିଆ ହଉଛି ଆଉ। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଗୋଟେ ଠାକୁରଙ୍କୁ ବିବାହ କରିବାରୁ ବହୁତ ଖୁସି ଲାଗୁଛି। ସ୍ନେହଲତା ମିଶ୍ର। ମୋ ନୂଆ ସାହି ନବରଗଡ଼। ଆମର ଏଇ ଠାକୁରଙ୍କ ନାଁ ଯେହେତୁ ଠାକୁରଙ୍କ ପାଖରେ ଉପସ୍ଥିତ ଅଛନ୍ତି ତା ନାଁଟା କଣ? ଏକାମ୍ରେଶ୍ୱର। ଆଜି କଣ ଆଜି ତାଙ୍କର ବିବାହ ହଉଛି ଯେହେତୁ ଆପଣ କଣ ଅଛନ୍ତି ସେ ସବୁ ବିଷୟରେ ଟିକେ କୁହନ୍ତୁ? ବିବାହ ଉତ୍ସବ ତ ଅନୁଷ୍ଠିତ ହଉଛି ଆମର ଏଇ ଶୀତଳ ଷଷ୍ଠୀରେ ହଉ ତାଙ୍କର ଶିବଙ୍କର ଆଉ ଶିବ ପାର୍ବତୀଙ୍କର ଆଉ। ଆପଣ ଶିବଙ୍କର ମା ମୁଁ ଶିବଙ୍କର ମା। ଯେମିତି ବାହାଘର କରନ୍ତି ସବୁ ମାନବ ସବୁ ଧର୍ମରେ ଯେମିତି ସେ ବିଷୟରେ ଟିକେ କୁହନ୍ତୁ? ହାତ ଗଣ୍ଠି ପଡିବ ଆଉ ଅଳତା ସିନ୍ଦୁର, ହାତ ଗଣ୍ଠି ବାଟ ବରଣ। ହଁ ବାଟ ବରଣ ସେଗୁଡା ଏତେ ଭଲ। ଆମର ଆଜି କେତେ ଆନନ୍ଦିତ ଲାଗୁଛି। ବହୁତ ଖୁସି ଲାଗୁଛି। କେଉଁଠି ବାହାଘର କରୁଛୁ? ବାପା ମା ହେଇଛୁ ଆମେ, ସିଏ ମା ହେଇଛନ୍ତି ଆମେ ବାପା ହେଇଛୁ। ଏତେ ବେଶୀ ଖୁସି ଲାଗିବା କଥା ଠାକୁରଙ୍କ ପାଇଁ ଆଉ। ଏଇ ଜିନିଷ କାହାକୁ ମିଳେ ସବୁ ଜିନିଷ। ମୋର ଭାଇନା ଆପଣଙ୍କ ପରିଚୟ? ମୋ ନାଁ ପ୍ରଶାନ୍ତ କୁମାର ନାୟକ, ଡାକରେ ବାବୁଲି ବଦଳ। ଶିବଙ୍କ ବିବାହରେ ଏଠି ଆମର ମନ୍ଦିର ଅଛି କି ସେ ମନ୍ଦିର ଡେଭଲପମେଣ୍ଟ ଆସ୍ତେ ଆସ୍ତେ ହବା ପରେ ତାପରେ ଆମର ସେ ଠାକୁର ଟିକେ ମାନେ ବହୁତ ତଳୁଆ ହେଇଥିବା ପରେ ଆମର ନୂତନ ଦିନ ଉଦ୍ଧାର ହେଇକି ମାନେ ଯଜ୍ଞ ହେଇକିରି ଗୋଟେ ବିରାଟ କି ଯଜ୍ଞ ହେଇକିରି এই প্রকার ଦେଇକି 2 ବର୍ଷ ହେଲା ତାପରେ ଆମେ ଶୀତଳ ଷଷ୍ଠୀ ସାଧାରଣ ହିସାବରେ ପାଳନ କରୁଛୁ। ଏଇ ବର୍ଷ ଉତ୍ସବ ହବା ଠାରୁ ଆମେ ଆମ ସାହି ବାସିନ୍ଦାବାସୀ ସବୁ ଏକତ୍ରିତ ହେଇକିରି ଆମ ଇଏ କରୁଛୁ ଯେ ବୃଷଭ ଉପରେ ଆଜି କାଲି ଶୀତଳ ଷଷ୍ଠୀ ଅଛି ବୁଲିବାକୁ ଯିବେ। ଆଜି ଦିଅ ବିବାହ କର ଚାଲିଛି। ଏମିତି କଣ ଆମର ପରମ୍ପରା ଅଛି ବାହାଘର ଯେମିତି ଆମର ମାନବ କେନ୍ଦ୍ର ଯୋଉ ପ୍ରକାର ସେଇ ଅନୁଯାୟୀ ଆମର ନା କୁହନ୍ତୁ? ଲିଙ୍ଗରାଜ ସ୍ୱାଇଁ। ଶିବ ପୂଜା ହଉଛି ଆମର ଅନୁଷ୍ଠିତ ହେଇଯାଇଛି ଶିବ ପାର୍ବତୀଙ୍କ ବିବାହ ତାଙ୍କ ତା କଣ କହିବେ ଯେହେତୁ ଶୀତଳ ଷଷ୍ଠୀ କାଲି ଅଛି କଣ କହିବେ? ଆଗରୁ ତ ଶିବ ବିବାହ ଆଉ ଶୀତଳ ଷଷ୍ଠୀ ହଉନଥିଲା। ଏବେ ଆମେ ଅଛି 2-3 ବର୍ଷ ହେଲା ଶିବ ବିବାହ କାର୍ଯ୍ୟ ସମ୍ପନ୍ନ କରି ଆସୁଛୁ। ଆଉ ଶୀତଳ ଷଷ୍ଠୀ ପାଇଁ ସେମିତି କିଛି ବ୍ୟବସ୍ଥା ନଥିଲା। ଶୀତଳ ଷଷ୍ଠୀ ପାଇଁ ଇଏ ଯୋଉ ତାଙ୍କ ଉତ୍ସବ ଏ ସବୁ ଯୋଗାଡ଼ କରାଗଲା। ତାପରେ ଏଇ ବର୍ଷ ନୂଆ ହେଇ ଶିବ ଠାକୁର ସାହି ବୁଲିବେ ଏବଂ ପ୍ରତି ଦ୍ୱାରେ ଦ୍ୱାରେ ଭୋଗ ଖାଇବେ। ତାଙ୍କର ନୀତି କଣ ଅଛି ଶିବ ପାର୍ବତୀଙ୍କର? ବାହାଘରର ନୀତି କଣ? ସେ ଆମର ଯଜ୍ଞ ହେଇଥିଲା, ଠାକୁରଙ୍କର ପ୍ରତିଷ୍ଠା ହେଇଥିଲା। ସେଇଠୁ ଆମର ରହିଛନ୍ତି 2 ଜଣ ଭାଇନା ସେମାନେ ମାନେ କର୍ତ୍ତା ହେଇଥିଲେ ଯଜ୍ଞରେ। ସେଇମାନେ ଏଇଲେ ବର ପିତା ଏବଂ କନ୍ୟା ପିତା ହେଇକିରି ବିବାହ। ଆମର ପରମ୍ପରାରେ ସେଇଭଳି ବାହାଘର ହଉଛି ତ? ହଁ ସେଇ ଶିବ ପାର୍ବତୀଙ୍କର ସେଇଭଳି ବାହାଘର। ଶୀତଳ ଷଷ୍ଠୀ ଉପଲକ୍ଷେ କଣ ହବ? ଶୀତଳ ଷଷ୍ଠୀ ଉପଲକ୍ଷେ କଣ ଠାକୁର କେବଳ ସାହି ବୁଲିବେ ଆଉ କଣ, ଆଉ ଟିକେ କଣ ଭୋଗ ରାଗ କରାଯିବ ଆଉ। ମ୍ୟାଡାମ ଆପଣ ପଚାରିବେ। ମୁଁ ହଉଛି ପ୍ରଭାତୀ ମହାପାତ୍ର, ନବକଳର ରୋଡ ପୁରୀ।
ଆମର ଏଇ ମନ୍ଦିର ହଉଛି ନୂଆସାହି ମହାଦେବଙ୍କ ମନ୍ଦିର, ଆମ ଘର ପାଖ ଅତି ନିକଟ। ଆଉ ଆଜି ହଉଛି ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ, ପବିତ୍ର ମହାଦେବ ହର ହର ମହାଦେବ ଶିବଙ୍କର ବାହାଘର। ମାତା ପାର୍ବତୀଙ୍କ ସହିତ ଯଥାବିଧିରେ ଯେମିତି ଆମର ହିନ୍ଦୁ ଧର୍ମରେ ଯଥାବିଧିରେ ପୁଅଟିଏ ଝିଅଙ୍କୁ ବିବାହ କରାଯାଏ, ସେହିପରି ହର ହର ମହାଦେବ ଆଜି ତାଙ୍କର ବିବାହ ଉତ୍ସବରେ ପଞ୍ଚମୀ ତିଥରେ ଆମେ ଯାହାକୁ ଦିଅଁ ବିବାହ ବା ଶିବ ବିବାହ ନାମରେ ନାମିତ ଆଜି ବିବାହର ହେଉଛି ଏବଂ ଯଥାବିଧି ରୂପେ ସମ୍ପନ୍ନ କରାଯାଉଛି। ଆସନ୍ତାକାଲି ଶୀତଳ ଷଷ୍ଠୀ, ଯାହାକି ଆମର ଶିବ ପାର୍ବତୀଙ୍କର ମାନେ ବରାନୁଗମନ ଭଳି ପୁରା ସାହି ଯାକ ଭ୍ରମଣ କରିବେ, ବୁଲିବେ ଏବଂ ଘରେ ଘରେ ଭୋଗ ଲାଗି ହେବ ଏବଂ ପ୍ରଭୁଙ୍କ ଆଶୀର୍ବାଦରୁ ଆମ ସାହି ଆମ ସହର ଆମର ସମସ୍ତେ ଶୁଭ ଶାନ୍ତିରେ ରହିବେ, ଶୁଭ ଶାନ୍ତି ଅନୁଭବ କରିବେ, ଏଇ ଆମ କାମନା ଆଶା କରିକିରି ଆଜି ବିବାହ ଉତ୍ସବରେ ଯୋଗ ଦେଇଅଛୁ। ଏବଂ ଆମର ପିଲାମାନେ ଘର ପରିବାର ବର୍ଗ ସମସ୍ତେ ଏବଂ ସାହି ପଡ଼ିଶା ସମସ୍ତେ ଆଜି ଶିବଙ୍କ ବିବାହରେ ବହୁତ ଖୁସି ଏବଂ ବହୁତ ଉତ୍ସାହର ସହିତ ଯୋଗଦାନ କରିଅଛୁ। ଏଥିପାଇଁ